ସୁପ୍ରଭାତମ ପିଲାମାନେ। ତମର କାଲି ଅନଲାଇନ୍ କ୍ଲାସ୍ରେ ସେଇ ମା ପରି ମୋର କିଏ ସେ ହେବ ବିଷୟଟିକୁ ବୁଝାଇଥିଲି, ତାର ପ୍ରଶ୍ନୋତ୍ତର ବୁଝାଇଥିଲି। ଆଜି ତୁମମାନେ ବହୁତ ପିଲା ଅନଲାଇନ୍ କ୍ଲାସ୍ରେ ରହିପାରୁନ, ସେଥିପାଇଁ ତୁମମାନଙ୍କୁ ଏଇ ଭିଡ଼ିଓ କ୍ଲାସ୍ରେ ମୁଁ ତୁମମାନଙ୍କୁ ପ୍ରଥମ ଦିନ ମା ପରି ମୋର କିଏ ସେ ହେବ ଚିତ୍ର ଦେଖାଇ ବୁଝାଇଥିଲି। ଆଜି ଗୀତଟିକୁ ମୁଁ ମୂଳରୁ ଶେଷ ଯାଏ ବୋଲୁଛି, ମୋ ସହିତ ସମସ୍ତେ ଅଭ୍ୟାସ କରିବା। ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ, ନାନା ଗୀତ ଗାଇ ଖୁଆଇ ଦେବ, ନାନା ଗୀତ ଗାଇ ଖୁଆଇ ଦେବ, କୋଳେ ଧରିବ ଗେଲ କରିବ, କୋଳେ ଧରିବ ଗେଲ କରିବ, ମୋ ଆଖିରେ ଲୁହ ଚକେଇ ଆସିଲେ କାଖ କରି ମୋତେ ହସେଇ ଦେବ। ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ, ମୋ ଅଳି ଅଝଟ ସବୁ ସହିବ, ଗପ କହିବ ବୁଝେଇ ଦେବ, ଗପ କହିବ ବୁଝେଇ ଦେବ, ଗୁଣୁ ଗୁଣୁ ହୋଇ ଗୀତ ଗାଇ ଗାଇ ବିଛଣାରେ ମୋତେ ଶୁଆଇ ଦେବ। ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ, ଦାଣ୍ଡରୁ ଆସିଲେ ଆଉଁସୁଥିବ, ଦାଣ୍ଡରୁ ଆସିଲେ ଆଉଁସୁଥିବ, ଧୂଳି ଝାଡ଼ି ମୁଣ୍ଡ କୁଣ୍ଡାଇ ଦେବ, ଦେହରେ ପୋଷାକ ପିନ୍ଧାଇ ଦେବ, ଦେହରେ ପୋଷାକ ପିନ୍ଧାଇ ଦେବ, ଆ ଆ କହି ସରଗ ଚାନ୍ଦକୁ ହାତ ଟେକି ମୋତେ ଦେଖାଇ ଦେବ, ଆ ଆ କହି ସରଗ ଚାନ୍ଦକୁ ହାତ ଟେକି ମୋତେ ଦେଖାଇ ଦେବ। ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ, ବହି ବସ୍ତାନିକୁ ସଜାଡ଼ି ଦେବ, ବହି ବସ୍ତାନିକୁ ସଜାଡ଼ି ଦେବ, ପାଠ ପଢ଼ିବାକୁ ପଠେଇ ଦେବ, ଅନେଇଥିବ ଖାଇ ନଥିବ, ଅନେଇଥିବ ଖାଇ ନଥିବ, ଦୁନିଆରେ ମୁଁ ହିଁ ବଡ଼ ହେବା ଲାଗି ସବୁବେଳେ ଶୁଭ ମନାସୁଥିବ, ଦୁନିଆରେ ମୁଁ ହିଁ ବଡ଼ ହେବା ଲାଗି ସବୁବେଳେ ଶୁଭ ମନାସୁଥିବ। ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ। ସେଇଭଳି ତମମାନେ ସମ୍ପୂର୍ଣ୍ଣ ଗୀତଟିକୁ ନିଜ ମନକୁ ମୋ ପାଖକୁ ସନ୍ଧ୍ୟା 6ଟା ବେଳେ ବୋଲି ଅଡ଼ିଓ ପଠାଇବ, ହେଲା? ଏବେ ତମମାନଙ୍କୁ ସେ ଗୀତଟିକୁ ମୁଁ ବୁଝେଇ ଦେଉଛି, ମୂଳରୁ ବୁଝେଇ ଦେଉଛି, ତମମାନେ ମନ ଦେଇକି ଶୁଣ। ପାଠ 18, ମା ପରି ମୋର କିଏ ସେ ହେବ। ଦେଖୁଛ ପିଲାମାନେ, ତା ଅର୍ଥ କ'ଣ? ମା ପରି, ମା ଭଳିଆ, ମା ଯେମିତି, ମା ଭଳିଆ କେହି ହେଇପାରିବେ ନାହିଁ। ଏ ଦୁନିଆରେ ମାଆର ସହିତ କାହାକୁ ତୁଳନା କରାଯାଇ ପାରିବ ନାହିଁ। ମା ପରି ମୋର କିଏ ସେ ହେବ, ନାନା ଗୀତ ଗାଇ ଖୁଆଇ ଦେବ। ଅର୍ଥାତ୍ ମା କ'ଣ କରେ? ବିଭିନ୍ନ ପ୍ରକାର ଗୀତ ଗାଇ ତମକୁ ଖୁଆଇ ଦେଇଥାନ୍ତି। ଆଉ କ'ଣ କରିଥାନ୍ତି? କୋଳେ ଧରିବ ଗେଲ କରିବ। କୋଳରେ ଧରି କ'ଣ କରନ୍ତି? ଗେଲ କରି ପକାନ୍ତି। କିଏ ସେ? ସେଇ ମା। ମୋ ଆଖିରେ ଲୁହ ଜକେଇ ଆସିଲେ କାଖ କରି ମୋତେ ହସାଇ ଦେବ। ଯେତେବେଳେ ମୋ ଆଖିରେ ଟିକେ ଲୁହ ଜକେଇ ଆସେ, ମା କ'ଣ କରେ? ଜକେଇ ଆସେ ମାନେ ତୁମ ଯେତେବେଳେ ଆଖି କନ୍ଦିରେ ଲୁହ ବାହାରି ଆସେ, ମା ଆଉ ତା କ୍ରୋଧ ସମ୍ଭାଳି ପାରେନି। ମା କ'ଣ କରେ? କାଖ କରିକି ତୁମକୁ ହସେଇ ଦେଇଥାଏ ଏବଂ ଆଉ କ'ଣ କରେ? ଗେଲ କରି ପକାଇଥାଏ, ଯେମିତି ମୋ ପୁଅ ମୋ ଝିଅ ବୁଝିଯାଉ ଆଉ ନ କାନ୍ଦୁ। ମା ପରି ମୋର କିଏ ସେ ହେବ, ମୋ ଅଳି ଅଝଟ ସବୁ ସହିବ। ମା କ'ଣ କରିଥାଏ? ତୁମେମାନେ ମା ପାଖରେ ସବୁବେଳେ ଅଳି କରିଥାଅ, ଅଝଟ କରିଥାଅ, ମା ତୁମକୁ ସବୁ ବୁଝେଇ ଦେଇଥାଏ, ବୁଝାଇ ଭଲ କଥା କହିଥାଏ। ଆଉ କ'ଣ କରେ? ଯେତେବେଳେ ତୁମେ ଅଳି ଅଝଟ ବେଶୀ କର, ମା ହିଁ ତୁମକୁ କ'ଣ କରେ? ଶାସନ କରିବା ପାଇଁ ମାଡ଼ ମାରିଥାଏ ଆଉ ବୁଝାଇଥାଏ ମଧ୍ୟ। ମୋ ଅଳି ଅଝଟ ସବୁ ସହିବ। ମା କ'ଣ କରେ? ତୁମର ଅଳି ଅଝଟକୁ ସବୁ ସହିଦିଏ। ତାପରେ କ'ଣ କରେ? ତୁମକୁ ଗପ କହିଥାଏ, ତୁମକୁ ସୁନ୍ଦର ଭାବରେ ଗପଟିକୁ କହି ତାକୁ ବୁଝେଇଥାଏ। ତାପରେ ଯେତେବେଳେ ତୁମମାନେ କ୍ଳାନ୍ତ ହେଇଯାଅ, କ'ଣ କରେ? ଗୁଣୁ ଗୁଣୁ ହୋଇ ଗୀତ ଗାଇକିରି, ଗୀତଟିକୁ ସେ ଗୁଣୁ ଗୁଣୁ ହୋଇ ଗାଇ ତୁମମାନଙ୍କୁ ବିଛଣାରେ ଶୁଆଇ ଦେଇଥାଏ। ତେଣୁ କୁହାଯାଇଛି, ମୋ ମା ପରି କେହି ହେବେ ନାହିଁ, ମା ପରି ମୋର କିଏ ସେ ହେବ। ଦାଣ୍ଡରୁ ଆସିଲେ ଆଉଁସୁଥିବ। ତୁମେ ଯେତେବେଳେ ଏଇ ଗୋଧୂଳି ସମୟରେ, ସନ୍ଧ୍ୟା ସମୟରେ 4ଟା ବେଳେ ଖେଳିବାକୁ ପଳାଇଥାଅ, ସାଡ଼ୁ ଆସିଲେ ମା କ'ଣ କରିଥାଏ? ତୁମ ମୁଣ୍ଡରୁ ଦେହରୁ ଧୂଳି ଝାଡ଼ି ଦେଇଥାଏ, ତୁମକୁ ଆଉଁସି ଦେଇଥାଏ। ଆଉ କ'ଣ କରେ? ପରିଷ୍କାର କରି ତୁମକୁ ଭଲ ପୋଷାକ ପିନ୍ଧାଇ ଦେଇଥାଏ। ଦାଣ୍ଡରୁ ଆସିଲେ ଆଉଁସୁଥିବ, ତୁମ ଦେହକୁ ଆଉଁସି ଦିଏ। ଆଉଁସି ଦିଏ ମାନେ ନା, ତୁମେ କେତେ କଷ୍ଟ କରି ଖେଳିକିରି ଆସିଛ, ମା ପାଖରେ ପହଞ୍ଚିଛ, ମା ସେ କଷ୍ଟକୁ ସହି ନପାରି ତୁମକୁ ଆଉଁସି ପକାଇ ଧୂଳି ଝାଡ଼ି ଦିଏ। ତୁମ ମୁଣ୍ଡରୁ ଦେହରୁ ଧୂଳି ଝାଡ଼ି ମୁଣ୍ଡ କୁଣ୍ଡାଇ ଦିଏ। ଆଉ କ'ଣ କରେ ନା, ନୂଆ ପୋଷାକ ମଧ୍ୟ କ'ଣ ତୁମ ଘରେ ଥିବା ପୋଷାକକୁ ପୁଣି ଭଲ ପୋଷାକକୁ ପିନ୍ଧାଇ ଦେଇଥାଏ। ଦେହରେ ପୋଷାକ ପିନ୍ଧାଇ ଦେବ। ଆ ଆ କହି ସରଗ ଚାନ୍ଦକୁ, ଆ ଆ ବୋଲି ଡାକି ପ୍ରକୃତରେ ଯେମିତି ସତରେ ମୋ ପୁଅ ଚାନ୍ଦକୁ ଦେଖୁ ଆଉ ଚାନ୍ଦ ମଧ୍ୟ ତାକୁ ଦେଖୁ, ଏଇଭଳି ଭାବେ ସେ କ'ଣ କରେ? ଆ ଆ କହି ସରଗ ଚାନ୍ଦକୁ, ସରଗ କହିଲେ ସ୍ୱର୍ଗ, ସ୍ୱର୍ଗରେ ଆକାଶରେ ଥିବା ଚାନ୍ଦକୁ ସେ କ'ଣ କରେ? ହାତ ଟେକି ଦେଖାଇ ଦେଇଥାଏ। ଆ ଆ କହି ସରଗ ଚାନ୍ଦକୁ ହାତ ଟେକି ମୋତେ ଦେଖାଇ ଦିଏ। ହାତ ଟେକିକିରି କ'ଣ କରେ? ଦେଖାଇ ଦେଇଥାଏ ଚାନ୍ଦକୁ। ତେଣୁ କୁହାଯାଇଛି, ମୋ ମା ପରି ଆଉ କିଏ ସେ ହେବ? ତାପରେ କ'ଣ କରେ? ସନ୍ଧ୍ୟା ସମୟ ପଳାଇ ଯାଇଥାଏ। ତାପରେ ତମମାନଙ୍କୁ କିଛି ଖାଇବାକୁ ଦେଇଥାଏ, ନିଜେ ତୁମର ପାଠ ବହିକୁ ସଜାଡ଼ି ଦେଇଥାଏ। ବହି ବସ୍ତାନିକୁ ସଜାଡ଼ି ଦେବ, ପାଠ ପଢ଼ିବାକୁ ପଠେଇ ଦେବ। ତୁମର ବହି ବସ୍ତାନିକୁ ସଜାଡ଼ି କ'ଣ କରେ? ତୁମ କାନ୍ଧରେ ବ୍ୟାଗ୍ ପକାଇ ତୁମକୁ ପାଠ ପଢ଼ିବାକୁ ପଠାଇ ଦେଇଥାଏ। ହେଲା, ଅନେଇଥିବ ଖାଇ ନଥିବ। ତୁମେମାନେ ଆସିବା ପର୍ଯ୍ୟନ୍ତ ମା ସେଇଭଳି ଅନେଇଥାଏ। ଅନେଇ ମାନେ ଚାହିଁ ରହିଥାଏ। ମା ତା ଆଖିର ପଲକ ନ ପଡ଼ିଲା ଭଳି ସେଇଭଳି ତୁମ ଫେରିବା ବାଟକୁ ସେ ଚାହିଁ ରହିଥାଏ। କ'ଣ କରିଥାଏ? ଖାଇନଥାଏ ମଧ୍ୟ। ସେତେବେଳେ ଯାଏ ସେ ଖାଦ୍ୟ ମଧ୍ୟ ଖାଇନଥାଏ। ନା, ମୋ ପୁଅ ହଉ ମୋ ଝିଅ ହଉ ଫେରିଲେ ମୁଁ ଖାଇବି। ଅନେଇଥିବ ଖାଇନଥିବ, ଦୁନିଆରେ ମୁଁ ହିଁ ବଡ଼ ହେବା ଲାଗି ସବୁବେଳେ ଶୁଭ ମନାସୁଥିବ। ଆଉ କ'ଣ କରେ? ଆଉ ଏଇ ଦୁନିଆରେ, ଏ ସାରା ଜଗତରେ, ସାରା ପୃଥିବୀରେ ବଡ଼ ହେବା ଲାଗି, ବଡ଼ ମାନେ ତୁମମାନେ ଛୋଟରୁ ବଡ଼ ହେଇଗଲେ ବଡ଼ ନୁହଁ, ବଡ଼ ମଣିଷ ହେବ, ବୁଦ୍ଧିମାନ ହେବ, ତୁମର ଜ୍ଞାନ ହେବ, ତୁମେ ଭଲ କଥା କହିପାରିବ, ଭଲ ଭାବରେ ବୁଝିପାରିବ। ଏଇଭଳି ମା କ'ଣ କରେ? ସବୁବେଳେ ଭଗବାନଙ୍କ ନିକଟରେ ଶୁଭ ମନାସନ୍ତି, ଅର୍ଥାତ୍ ଶୁଭ କାମନା କରିଥାନ୍ତି ତୁମ ପାଇଁ। କିଏ ସେ ଶୁଭ କାମନା କରିଥାନ୍ତି? ଏଇ ମା। ତେଣୁ ମା କ'ଣ କରେ? ସବୁବେଳେ ତମମାନଙ୍କୁ ଛୋଟରୁ ବଡ଼ଟିଏ କରି, ବଡ଼ ହେଲେ ତୁମେ କିପରି ଦୁନିଆରେ, ଏ ସାରା ଦୁନିଆ ଅର୍ଥ ସାରା ଜଗତ ସଂସାର, ଏଇ ସାରା ଜଗତରେ କିଭଳି ଭଲ ମଣିଷ ହେବ ଏବଂ ତୁମମାନଙ୍କୁ ସମସ୍ତେ ଜାଣିବେ, ତୁମମାନଙ୍କର ବୁଦ୍ଧି ଜ୍ଞାନ ଅତ୍ୟଧିକ ହେବ ଏବଂ ତୁମେମାନେ ସମସ୍ତଙ୍କ କଥାକୁ ଉପଲବ୍ଧ କରିପାରିବ, ବୁଝିପାରିବ, ସେଥିପାଇଁ ସବୁବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ଶୁଭ ମନାସନ୍ତି ଅର୍ଥାତ୍ ଭଗବାନଙ୍କ ନିକଟରେ ଭଲ ପାଇଁ, ତୁମର ଭଲ ପାଇଁ କାମନା କରିଥାନ୍ତି। ଏଇସବୁ ଗୁଣ ମାଆଙ୍କ ପାଖରେ ଥିବାରୁ ସେଥିପାଇଁ କୁହାଯାଇଛି କ'ଣ, ମା ପରି ମୋର କିଏ ସେ ହେବ। ଏଇ ଯେଉଁ ବିଷୟଟିକୁ ଆମେମାନେ ଆଜି ଶୁଣିଲେ, ସେଥିରୁ ତୁମେ ଅନୁଭବ କରୁଥିବ, ଏ ଯେଉଁ କୋରୋନା ସମୟ ହେଇଛି, ବିଶ୍ୱରେ ମହାମାରୀ ହେଇଛି, ତୁମେମାନେ ଘରୁ ବାହାରୁନ ନା ନାଇଁ? ବିଦ୍ୟାଳୟକୁ ଆସୁଥିଲ ଗୁରୁଜୀ ଗୁରୁମାଙ୍କ ପାଖକୁ, ସେତକ ବି ତୁମେ ଆସିପାରୁନ। ସେଇ ମା ପାଖରେ ରହି ହିଁ ମାଆକୁ ଅଳି ଅଝଟି ସବୁ କରୁଛ। ମା ତୁମର ସମସ୍ତ କାମ ସହୁଛି ଏବଂ ତୁମକୁ ଭଲ ମଣିଷ ହେବା ଲାଗି କ'ଣ କରୁଛି? ବାଟ ବତାଉଛି ତୁମକୁ। ଯେତେବେଳେ ପରୀକ୍ଷା ଯାଉଛି, ଭିଡ଼ିଓରେ ଅନଲାଇନରେ ପରୀକ୍ଷା ଯାଉଛି, ଭିଡ଼ିଓରେ ପାଠ ଯାଉଛି, ତୁମେମାନେ ପଢ଼ିବାକୁ ଇଚ୍ଛା କରୁନ। କାରଣ ସବୁବେଳେ ଗୁରୁଜୀ ଗୁରୁମା ତ ପାଖରେ ନାହାନ୍ତି ନା। ତୁମେ କଥା ମାନୁନ ବୋଲି ମାଆମାନେ ମଧ୍ୟ ଆମକୁ କହୁଛନ୍ତି। ତେଣୁ ତୁମମାନଙ୍କୁ କୁହାହେଉଛି, ସମସ୍ତେ ମାଆମାନଙ୍କର କଥା ମାନିବ। ମାଆମାନେ ତୁମମାନଙ୍କ ପାଇଁ କେତେ କଷ୍ଟ କରୁଛନ୍ତି। ତେଣୁ ଏ ଗୀତରୁ କ'ଣ ଶିକ୍ଷା କଲ? ମା ସହିତ ଆମେ କାହାକୁ ତୁଳନା କରିପାରିବା ନାହିଁ। ମା ପରି ମୋର କିଏ ସେ ହେବ? ତେଣୁ ପିଲାମାନେ, ବର୍ତ୍ତମାନ ଆଜି ଏତିକିକୁ ମନ ଦେଇକି ଶୁଣ। ମୁଁ ମଧ୍ୟ କାଲି ଆଉ ଥରେ ଏହାକୁ ବୁଝେଇବି। ହେଲା, ତୁମମାନେ ଆଜି ସନ୍ଧ୍ୟା ସମୟରେ ମୋ ପାଖକୁ କ'ଣ କରିବ? ଅଡ଼ିଓ ପଠାଇବ। ଏ ଯେଉଁ ଗୀତଟିକୁ ସମ୍ପୂର୍ଣ୍ଣ ଭାବରେ ମନେ ରଖି ମନକୁ ବୋଲି ମୋ ପାଖକୁ ଅଡ଼ିଓ ଛାଡ଼ିବ। ଧନ୍ୟବାଦ।